ନମସ୍କାର, ମୁଁ କ୍ଲିନିକାଲ ଡାଇଟିସିଆନ୍ ସ୍ମୃତି ରେଖା ନାୟକ। ଯେଉଁମାନଙ୍କର ଲିପିଡ଼ ପ୍ରୋଫାଇଲ୍ରେ ଏଚ୍ ଡି ଏଲ୍ ଲେଭେଲ୍ କମିଯାଇଛି, ତ ଆପଣ କହିବେ, "ମ୍ୟାଡ଼ାମ୍, ଆପଣ ତ ଏଚ୍ ଡି ଏଲ୍ ବିଷୟରେ କହିଲେଣି, ନିଶ୍ଚିତ ଭାବରେ ଆମକୁ କହିଦିଅନ୍ତୁ କେଉଁ କେଉଁ ଖାଦ୍ୟ ଖାଇଲେ ଆପଣଙ୍କୁ ଆମର ଏଚ୍ ଡି ଏଲ୍ ଲେଭେଲ୍ ବଢ଼ିବ।" ତ ନିଶ୍ଚିତ ଭାବରେ ଆପଣ ତ ବହୁତ ଜିନିଷ ମାନୁଥିବେ, କିନ୍ତୁ ଆପଣଙ୍କର ଏଚ୍ ଡି ଏଲ୍ ଲେଭେଲ୍ କାହିଁକି ବଢ଼ୁନି? କାହିଁକି ନା ଆପଣଙ୍କୁ ଜ୍ଞାନ ନାହିଁ। କ'ଣ ଜ୍ଞାନ ନାହିଁ? ଏଚ୍ ଡି ଏଲ୍ ବିଷୟରେ ଆପଣଙ୍କୁ ଜ୍ଞାନ ରଖିଲେ ହିଁ ତାପରେ ଆପଣଙ୍କର ଖାଦ୍ୟ ଆପଣଙ୍କ ଶରୀରରେ କାମ କରିବ। ତ ମୁଁ କ'ଣ ଖାଇବେ, କ'ଣ ନ ଖାଇବେ, ସେଇଟା ତ ପରର କଥା। ବିଫୋର୍ that ଆପଣଙ୍କୁ ଜ୍ଞାନ ରଖିବା ପାଇଁ ପଡ଼ିବ ଏଚ୍ ଡି ଏଲ୍ କ'ଣ, ଏଚ୍ ଡି ଏଲ୍ ଭଲ କି ଖରାପ, ଏଚ୍ ଡି ଏଲ୍ ଯଦି ଭଲ ତାହେଲେ କାହିଁକି ଏହା ଆମ ଶରୀରରେ ଭଲ, ଏସବୁ ବିଷୟରେ ଜ୍ଞାନ ରଖିବା ପାଇଁ ପଡ଼ିବ। ତ ଚାଲନ୍ତୁ ଆମେ ଜାଣିବା ଏଚ୍ ଡି ଏଲ୍ କ'ଣ। ଏଚ୍ ଡି ଏଲ୍ର ଫୁଲ୍ ଫର୍ମ ହେଉଛି ହାଇ ଡେନ୍ସିଟି ଲାଇପୋପ୍ରୋଟିନ୍। ଏହା ଆମ ଶରୀରରେ କ'ଣ, କେଉଁ ପ୍ରକାର କୋଲେଷ୍ଟ୍ରୋଲ୍? ଏହା ଆମ ଶରୀରରେ ଗୁଡ୍ କୋଲେଷ୍ଟ୍ରୋଲ୍। ଯଦି ଗୁଡ୍ କୋଲେଷ୍ଟ୍ରୋଲ୍, ତାହେଲେ କାହିଁକି ଗୁଡ୍ କୋଲେଷ୍ଟ୍ରୋଲ୍ ବୋଲି କୁହାଗଲା? ତ ନିଶ୍ଚିତ ଭାବରେ ଆମ ଶରୀରରେ ଏହା ଗୁଡ୍ କାମ କରେ। କ'ଣ କାମ କରେ ଗୁଡ୍ କାମ? ତ ଏଇ ଏଚ୍ ଡି ଏଲ୍ ଆମ ଶରୀରରେ ଯେତେ ସବୁ ବ୍ୟାଡ୍ କୋଲେଷ୍ଟ୍ରୋଲ୍ ଅଛି, ସବୁକୁ ଆପଣଙ୍କର ଟ୍ରାନ୍ସପୋର୍ଟ କରି ଆର୍ଟରିଜ୍କୁ ବ୍ଲକେଜ୍ରୁ ମୁକ୍ତ ରଖେ, ମାନେ ଆର୍ଟରିଜ୍କୁ କ୍ଲିଅର୍ କରେ। ଯଦି ଏଚ୍ ଡି ଏଲ୍ ଆର୍ଟରିଜ୍ରୁ ବ୍ଲକେଜ୍ ସବୁ ଆପଣଙ୍କର କ୍ଲିଅର୍ କରିବା ପାଇଁ ଦେଲାନି, ନିଶ୍ଚିତ ଭାବରେ ଖରାପ କୋଲେଷ୍ଟ୍ରୋଲ୍କୁ ସବୁ ଟ୍ରାନ୍ସପୋର୍ଟ କରି ଆପଣଙ୍କର ଲିଭର୍ ପାଖରେ ପହଞ୍ଚାଏ ଆଉ ଲିଭର୍ରେ ଆପଣଙ୍କର ଖରାପ କୋଲେଷ୍ଟ୍ରୋଲ୍ ସବୁ ଭଲ କୋଲେଷ୍ଟ୍ରୋଲ୍ ତିଆରି ହେବାରେ ସାହାଯ୍ୟ କରେ ଏଇ ଏଚ୍ ଡି ଏଲ୍। ସେଥିପାଇଁ ଏଚ୍ ଡି ଏଲ୍ର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ତ ଯେତେ ସବୁ ଲିପିଡ଼ ପ୍ରୋଫାଇଲ୍ରେ ଆପଣଙ୍କର ଯେତେ ସବୁ କୋଲେଷ୍ଟ୍ରୋଲ୍ର ଫ୍ୟାମିଲି ମେମ୍ବର ଅଛନ୍ତି, ସେମାନଙ୍କ ମଧ୍ୟରୁ ଏଚ୍ ଡି ଏଲ୍ ହେଉଛି ସେମାନଙ୍କର ମୁରବୀ। ତ ଯଦି ଏଚ୍ ଡି ଏଲ୍ ମୁରବୀ, ନିଶ୍ଚିତ ଭାବରେ ଏଚ୍ ଡି ଏଲ୍ ଉପରେ ଆପଣଙ୍କୁ ଜ୍ଞାନ ରଖିବା ପାଇଁ ପଡ଼ିବ, ଏଚ୍ ଡି ଏଲ୍ ଉପରେ ଆପଣଙ୍କୁ ଫୋକସ୍ କରିବା ପାଇଁ ପଡ଼ିବ। Thank you.